ଆଜି ଚନ୍ଦନେଶ୍ୱର ମହାଦେବଙ୍କର ବହୁତ ସୁନ୍ଦର ଦର୍ଶନ ହେଇଛି। ମୁଁ ମହାପ୍ରଭୁଙ୍କ ପ୍ରତି ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖିଛି ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ରଖିଛି ଯେ ମାଗିଛି ଯେ ଏହି କାମଟା ଯାହା ଜଳେଶ୍ୱର ଚନ୍ଦନେଶ୍ୱର ଦୀଘା ଲାଇନ୍ ବହୁତ ବର୍ଷରୁ ଧରିକି ଅଛି ପେଣ୍ଡିଂ, ସେହି ବିଷୟରେ ଏଠୁ ଗଲେ ମଧ୍ୟ ସାଙ୍ଗେ ସାଙ୍ଗେ ମୁଁ ସବୁ ତାର ପୁରା ତଦନ୍ତ କରିବି। ତଦନ୍ତ କରିକି ତାର ବାଟରେ ଯାହା କିଛି ପ୍ରୋବ୍ଲେମ୍ ଥିବ ସେ ପ୍ରୋବ୍ଲେମ୍କୁ ଦୂର କରିକି କାମଟାକୁ ଅଗେଇବା। ଚନ୍ଦ୍ର ସହଦେବ।